भाउज कुह बढ़िया स्मेल होची कौन करछु की ସେଥିରେ ଯୋଉ ଲହୁଣୀ ହେଇଥିଲା ସେଟା ବସିଛି कौन हितला ସେଥିରେ ଦହି କରାହେଇଥିଲା ଲହୁଣୀ ବାହାରିଥିଲା ଦେଖ ଇଏ ହବ डेरियो वाला ଆଉ ଟିକେ ଲାଗିବ ହେଇତେ ओहो हौ अब कौन कहबो ଦେଖିବୁ ବାବା ତମର ବାସ୍ନାଟା ଦେଖିପାରୁଛ ତ ଦେଶୀ ଗାଈର ଘିଅ देखी केते वाला ହେତି ବାଲା ଆଗରୁ କେତେ କଚା ଦେଖିଛୁ ना एते घियो ଏଇଟା ଛୋଟଟା ଠାକୁର ଘର ରଖିଦେବା अच्छा ସେଇ ଘର खिया पिया पाई ପିଆ ରହିବ अच्छा ढेरी